ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର। ଆଜି ଆପଣଙ୍କୁ ଗୋଟେ ଏମିତି ତଥ୍ୟ, ଆପଣମାନେ ଭଲ ଭାବରେ ଜାଣୁଥିବେ, ଗୋଟେ ଦୁନିଆର ଏମିତି କିଛି ବସ୍ତୁ ଏବଂ ଏମିତି କିଛି ବିଚାର, ଏମିତି କିଛି ରହସ୍ୟ ରହିଛି, ଯେଉଁଗୁଡ଼ାକ ଲୋକମାନେ ଭାବିବାକୁ ମଧ୍ୟ ମୁସ୍କିଲ ହେଇପାରେ। କିନ୍ତୁ ଆଜି ଗୋଟେ ଏମିତି ବ୍ୟକ୍ତି ମୁଁ ସୋସିଆଲ ମିଡ଼ିଆରେ ବହୁତ ଦିନ ଧରି ଦେଖିଲା ପରେ, ଆପଣ ଭାବିପାରୁଥିବେ ମୁଁ କାହିଁକି ଆପଣଙ୍କୁ କହୁଛି। ଏ ଭିଡ଼ିଓରେ ଆପଣ ଦେଖନ୍ତୁ, ଏ ଫଟୋ ଆପଣଙ୍କ ସହିତ ସେୟାର କରୁଛି, ଯେଉଁ ଫଟୋରେ ଆ ନା ଆପଣ ସୋସିଆଲ ମିଡ଼ିଆରେ ସର୍ଚ୍ଚ ଯଦି କରିବେ, ଆ ସାଇଟ୍ ଲେଗ୍ ପିସ୍ ନାମରେ ପୁରା ପ୍ରସିଦ୍ଧ ଅଛି। ଚିକେନ୍ ଲେଗ୍ ପିସ୍ ସାଇଟ୍ରେ ଯଦି ଫେସବୁକ୍ ହେଉ କିମ୍ବା ୟୁଟ୍ୟୁବ୍ ଚ୍ୟାନେଲରେ ଯଦି ଚିକେନ୍ ଲେଗ୍ ପିସ୍ ମାରିଦେବେ, ତାହେଲେ ୟାର ବି ମଧ୍ୟ ଗୁଗୁଲରେ ଆସିଯାଉଛି। ଆପଣ ଭାବନ୍ତୁ, ଇଏ ପୁରା ଗାଈଠୁ ନେଇ ଆରମ୍ଭ କରି ଛେଳି ଏବଂ କୁକୁଡ଼ା, ଏମିତିକି ବେଙ୍ଗ ମଧ୍ୟ, ଏମିତି ଗେଣ୍ଡା, କିଛି ବି ଖାଇବାକୁ ପଛଉନି। ଭାରତର କାନୁନ ଅନୁସାରେ, ଭାରତର ନିୟମ ଅନୁସାରେ, ଭାରତୀୟ ସଂସ୍କୃତି ଅନୁସାରେ ଏଗୁଡ଼ା ସବୁ ଆଇନ ସଙ୍ଗତ ନୁହଁ। ଯଦି ଯିଏ ଖାଉଛି, ଲୁଚେଇ ଖାଇବା ନିହାତି ଆବଶ୍ୟକ। କିନ୍ତୁ ଏ ସୋସିଆଲ ମିଡ଼ିଆରେ ଲୋକଙ୍କ ସାମ୍ନାରେ ପ୍ରତ୍ୟେକ ଲୋକଙ୍କୁ ଦେଖେଇ ଦେଖେଇ ଖାଇବା ଏକ, ଏବଂ ଏମିତି ପୁଣି ଏସବୁ ଖାଇବା ପରେ ପୁଣି ଆକୁ କିଏ ସେ ମହାକାଳ ମନ୍ଦିରରେ ଏଣ୍ଟ୍ରି ଦେଇ ଆକୁ ପୁଣି ଇଏ ତିଲକ ଲଗେଇଛନ୍ତି ଏବଂ ନିଜକୁ ହିନ୍ଦୁ ବୋଲି ପ୍ରମାଣ କରିବା ପାଇଁ ପହଞ୍ଚିଛନ୍ତି। ଆପଣ ଭାବନ୍ତୁ, ସମାଜରେ ଯଦି ପ୍ରତ୍ୟେକ ଜୀବଜନ୍ତୁଙ୍କର ବଞ୍ଚିବାର ଅଧିକାର ଅଛି, ତାହେଲେ ସନାତନ ସଂସ୍କୃତି ହିସାବରେ ତେବେ ଇଏ ମଣିଷ କାହିଁକି ଏମିତି ରାକ୍ଷସ ପ୍ରବୃତ୍ତିର ଦେଖିବାକୁ ମିଳୁଛି? ବହୁତ ଲୋକ ଅଛନ୍ତି, ବହୁତ ପ୍ରକାର ବିଚାରଧାରା ଅଛି, ବହୁତ ପ୍ରକାର ଖରାପ ଚିନ୍ତାଧାରା ବି ମଧ୍ୟ ରହିଛି। କିନ୍ତୁ ଏ ବ୍ୟକ୍ତିର ଚିନ୍ତାଧାରା ହୁଏତ ବହୁତ ଲୋକଙ୍କୁ ଖାଲରେ ପକାଇବ ବୋଲି ମୁଁ ଭାବୁଛି। ଆପଣ ଭାବନ୍ତୁ, ଯେତେବେଳେ ଲୋକଙ୍କ ସାମ୍ନାରେ ସୋସିଆଲ ମିଡ଼ିଆରେ ଏଇଭଳି ଚିତ୍ର ଦେଖିବାକୁ ଆପଣଙ୍କ ପାଖରେ ମିଳୁଛି, ଆପଣ କ'ଣ ଭାବିବେ? ସମାଜରେ ଦୟା, କ୍ଷମା ଏଗୁଡ଼ା ସବୁ ମଣିଷ ଭିତରେ ରହିବା ଦରକାର କି ନାହିଁ? ଜୀବନ୍ତ ଛେଳି ଯିଏ ବୁଲୁଛି, ତାକୁ ଧରି ନେଇ କାଟି ଖାଇବାକୁ ଆପଣଙ୍କ ହୃଦୟ ମଧ୍ୟ ଦେଖିଲେ ଆକୁ ସହିପାରିବନି। ଆପଣ ଭାବନ୍ତୁ, ଯଦି ଆପଣଙ୍କ ସହିତ ଏମିତି ଘଟେ, ତାହେଲେ ଆପଣ କ'ଣ ତାକୁ ଗ୍ରହଣ କରିବେ? ତେବେ ଆପଣ ଭାବନ୍ତୁ, କ'ଣ ଠିକ୍, କ'ଣ ଭୁଲ? ମୋତେ ଭଲ ଲାଗିଲାନି, ବହୁତ କଷ୍ଟ ହେଲା ଏ ଭିଡ଼ିଓ ଦେଖିଲା ପରେ। ଆର ଫଟୋ ଗୁଡ଼ା ଦେଖିଲା ପରେ ବି ମଧ୍ୟ ବହୁତ କଷ୍ଟ ହେଲା। ସେଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ସେୟାର କରିବାକୁ ବାଧ୍ୟ ହେଲି। ରହିଲି, ଜୟ ଜଗନ୍ନାଥ। ଆପଣଙ୍କର ଏ ଭିଡ଼ିଓ ପ୍ରତି ରିପ୍ଲାଏ କ'ଣ, ଆପଣଙ୍କ ଅପେକ୍ଷାରେ ରହିଲି ମୁଁ। ଜୟ ଜଗନ୍ନାଥ, ନମସ୍କାର।